आपण सामने पहुंच जाई उलाला उलाला ବହୁତ ଦିନ ହେଲା ଥଣ୍ଡା ଜ୍ୱର ଥିବା ଯୋଗୁଁ କିଛି ଦିନ ହେଲା ମୁଁ ବିଜୁ ବରୁଣ୍ଡାକୁ ଡାକି ପାରୁନଥିଲି ଆଉ ସିଏ ବି ଆସିପାରୁନଥିଲା। ତ ଆଜି ପୁରା ମୁଁ ଠିକ ହେଇଯାଇଛି। ତୁ ଆଜି ସ୍ପେଶାଲ ମନ୍ତ୍ର ପଢିକି ବିଜୁ ବରୁଣ୍ଡାକୁ ନିମନ୍ତ୍ରଣ କରିବା। ଇଦଂ ବିଛୁଆତି ଗୋତ୍ର ସିଓ ଭାଇଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା। ଯା ବସ୍ୟ ଯା, ମୁଁ ତ ପୂଜାରେ ସନ୍ତୁଷ୍ଟ ହେଲି। ମୁଁ ଏବେ ବିଜୁ ବରୁଣ୍ଡାକୁ ପଠଉଛି, ସେ ତୋ କଥା ବୁଝିବ। ନମସ୍କାର ସାଙ୍ଗ ମାନେ, ମୋର ଟିକେ ଦେହ ଅସୁସ୍ଥ ଥିବାରୁ ଭିଡିଓ ଆସିପାରୁନଥିଲା, ସେଥିପାଇଁ ମୁଁ ଆପଣଙ୍କର କ୍ଷମା ଚାହୁଁଛି। ମୁଁ ଏତିକି ଆଶା ଆଉ ବିଶ୍ୱାସ ଆପଣମାନେ ଆମ ସିଚୁଏସନ୍ ବୁଝିପାରୁଥିବେ। ହଉ, ପ୍ରଥମେ ଚାଲନ୍ତୁ ଆଜିର ନିବା ଅତିଥିକୁ ୱେଲକମ୍ କରି ତାଙ୍କର ଡେସ୍ ଡେସ୍ ଡେସ୍ରୁ ଗୁହ ବାହାର କରିବା। ଆବେ ତ ଠୁଙ୍ଗ ଠୁଙ୍ଗ କରିବା ସେଳକୁ ନା ତ ଛୁଆ ନା ଆଉ ଡାକୁଥିବ, ସେଥିପାଇଁ ହଉଛି କି ଜଲ୍ଦି ଜଲ୍ଦି ପଳେ ଆଉ ଟିକେ ପଟାପଟ ହଗି ଦେଇକି ତୋ ଯାହା ବି ହଉ ଆଜି ଆମ ସମ୍ମୁଖରେ ଆସି ପହଞ୍ଚିଛି ଏକ ମହାନ ବିରାଟ ବାଳ ନିବା ରୋଷ୍ଟର। ହଉ, ଯଦି ଆସିଛୁ ଗୋଟେ ଡାଇଲଗ ମାରିଦେଇକି, ଯଦି କରିଦେଲୁ ତାହେଲେ ଛାଡ଼ିଦେବି। ବର୍ତ୍ତମାନ ଯେ ଯାହା ହେଲା ହେଲା, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଏ ନିବା ପୁରୁଷଟି ହଉଛି ଭୁବନେଶ୍ୱର ମୁଣ୍ଡାର, ସରି ସରି ମୁଣ୍ଡାର, ଏ ଯାହା ବି ହଉ ଇଏ ପରମ ଜ୍ଞାନୀ ପରମ ନିବା ଶିଷ୍ୟ। କଣ ବିଶ୍ୱାସ ହଉନି? ହଉ ଚାଲନ୍ତୁ, ୟା ଡାଇଲଗ ଆଉ ତା ଡାଇଲଗ ଟିକେ ମ୍ୟାଚ କରିନେବା। ତ ଚାଲୁ ଏଇଭଳିଆ କିଛି ବଡ଼ କଥା କହିବା ଆଉ ଆମ ଚ୍ୟାନେଲକୁ ଆଗେଇ ନେବା। ତ ଚାଲୁ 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 ଶସ୍ତା ଚାଲୁ। ତ ଭାଇ ଓ ଭଉଣୀ ମାନେ, ତ ଆସ ଆମେ ଆମ ବଡ଼ ନିବା ଆଉ ଛୋଟ ନିବା ବିଷୟରେ ଟିକେ ଆଳପ ଆଲୋଚନା କରିବା, ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ନା କଣ କହୁଛ? ଚାଲ ଚାଲୁ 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 ସଂସ୍ଥା ଚାଲୁ। ଦେଖିଲେ ତ ଏମାନଙ୍କୁ, ଏମାନେ ନିଜ ନିଜ ଚ୍ୟାନେଲ ପାଇଁ ଆଉ କାହାକୁ ବି ତଳକୁ ପକେଇଦେବେ। ଛି, ଟିକେ ବି ଲାଜ ଶର୍ମ ନାହିଁ? ଜଣଙ୍କ ବିଷୟରେ ଖରାପ କଥା କହିକି ଆହୁରି ଗର୍ବ ସହିତ କହୁଛ? ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା ଆଉ ଆମ ଚ୍ୟାନେଲକୁ ଆଗେଇ ନେବା, ଆଉ ଆମ ଚ୍ୟାନେଲକୁ ଆଗେଇ ନେବା। ଆଉ ମୁଣ୍ଡା ଭାଇ ଗୋଟେ ଭିଡ଼ିଓରେ କହିଥିଲା ଆମ ବିଷୟରେ କି ଯଦି ଇନ୍ କେସ୍ ଗୋଟେ ପ୍ୟାରେଣ୍ଟସ୍ ଦେଖୁଛ ଆପଣଙ୍କ ଛୁଆ ଏଇ ରାଜୁର ବ୍ଲଗ୍ ଦେଖିବ, ଦେଖିବ କି ଗୋଟେ ଛୋଟ ଛୁଆଟେ ସେ ତା ଗର୍ଲଫ୍ରେଣ୍ଡକୁ ଧରିକି ବୁଲୁଛି କି ଯାହା ବି କରୁଛି, ଭିଡ଼ିଓ ବନାଉଛି, ଆଉ କିଛି କରୁଛି ନା, ପାଠ ସାଠ ଅଛି ନା କିଛି ଜବ୍ କରୁଛି, ତା ମେଣ୍ଟାଲିଟି କ'ଣ ହବ? ମୋତେ ଏ ପାଠ ପଢ଼ିବା ଦରକାର ବି ନାହିଁ, ମୋତେ କିଛି ଜବ୍ କରିବା ଦରକାର ବି ନାହିଁ, ମୋତେ ବାବା ଗୋଟେ କ୍ୟାମେରା ଦେଇଦିଅ, ମୁଁ ଭିଡ଼ିଓ ବନେଇବି ଆଣ୍ଡ ୟୁଟ୍ୟୁବ୍ରେ ପଇସା ଇନକମ୍ କରିବି। ବାସ୍, ଠିକ କଥା କହିଲ ଭାଇ, ଆଉ ଭଲସେ ବି ବୁଝେଇଲ ଯେ ଆମ କଣ୍ଟେଣ୍ଟ ରୁ ପିଲାମାନେ ଖରାପ ଶିଖିବେ ଆଉ ତମ ଭିଡ଼ିଓରେ ଦୁଧ ଗୁଡ଼ରେ କେମିତି ଧୁଆ ହୁଏ ସେଇଟା ଶିଖିବେ। ଏମିତି ବହୁତ ସାରା ପିଲା ଆପଣଙ୍କ ଭିଡ଼ିଓ ଦେଖିକି ପାଠ ମାଠ ଛାଡ଼ିକି ୟା ତା ବିଷୟରେ ଖରାପ ରୋଷ୍ଟ କରୁଛି, ତାହେଲେ ଏଇଟା କାହାର ଭୁଲ କୁହନ୍ତୁ? ଏ ପିଲା ବି ତ ଆପଣଙ୍କ ପାଖରୁ ଶିଖିଛି ତା ଜଣାପଡ଼ୁଛି ଡାଇଲଗ୍ରୁ। ବାହ ମୁଣ୍ଡା ଭାଇ ବାହ, କି ଆଇଡ଼ିଆ ତମର, ବ୍ରିଲିଆଣ୍ଟ। ଛାଡ଼, ଆଉ ଆପଣଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି, କାରଣ ଏଇ ରୋଷ୍ଟଟା ଆପଣଙ୍କ ଏଇ ନିବା ଶିଷ୍ୟ ଉପରେ ଥିଲା, ସେଥିପାଇଁ ତମ ନା ଟିକେ ଆସିଗଲା। ତ ଯଦି ଖରାପ ଲାଗିଲା ସରି, କିନ୍ତୁ ଶିଷ୍ୟ ଉପରେ ଯଦି କଥାଟା ବାହାରିଛି ମାନେ ଦିନା ଦିନେ ଗୁରୁ ଉପରେ ହିଁ ବାହାରିବ। ଓକେ, ଏବେ ଆମେ ଆଗକୁ ବଢ଼ିବା। ଶୁଭ ସକାଳ ସାଙ୍ଗମାନେ, ଆଜି ମୁଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ ସାରିଦେଇକି ପଖାଳ ଦୁଇଟା ଖାଇଦେଇକି, ଆଜିକାଲି ମାନେ ପଖାଳ ବି ଖାଇ ହେଲାନି, ପୁରା ଶୀତ ଦିନରୁ ପଖାଳ ନା, ପୁରା ଟାଣ ହେଇଥିଲ ତ ଖାଇ ହେଲାନି, ତ ଅଳ୍ପ ସ୍ୱଳ୍ପ ଖାଇକି ବର୍ତ୍ତମାନ ମୁଁ ଆଉ ବିଜୁକି ବାହାରି। ଶୁଭ ସକାଳ ସାଙ୍ଗମାନେ, ଏବେ ମୁଁ ସକାଳୁ ଉଠିଲି, ଦି ତିନି ଥର ନଗେଇକି ପାଡ଼ିଲି ଫାଷ୍ଟ, ତାପରେ ବାଥରୁମ୍ ଗଲି ଖାଇଲି, ତାପରେ ଆଉ କ'ଣ? ଦେଖିଲେ ଇଏ କଥା କି ଲଜିକ୍ ଅଛି ନା? ପ୍ରଥମେ ଦେଖ ଭାଇ, ଗୋଟେ ଡେଲି ବ୍ଲଗର ଲାଇଫ କ'ଣ, ତୁ ପ୍ରଥମେ ବୁଝ ତାର କାମ ହଉଛି, ତା ଲାଇଫରେ କ'ଣ କ'ଣ ଘଟୁଛି ସେ ଦେଖେଇବା, ତ ସେଥିରେ ତମ ମାନଙ୍କ ଗାଁ ଫାଟୁଯିବେ। ଯେତେ ସବୁ ଡେଲି ବ୍ଲଗର ଯେମିତି ରୂପା ମେଣ୍ଟ ଖୁସି, ସୁଧାଂଶ ଅମିତା ଭାଇ, ବର୍ଷା ଲାଇଫ ଷ୍ଟାଇଲ, ସେମାନେ ତ ୟାକୁ ହିଁ ଦେଖୁଛନ୍ତି ନା, ତ ମୁଁ କହିଲେ ତମ ମାନଙ୍କ ଗାଁ ଫାଟୁଛି, ପଛପଟେ ବାଷ୍ଟ ହେଉଛି ନା କ'ଣ?
କଣ ପାଇଁ ଫାଟୁଛି ଆପଣ ଜାଣିବାକୁ ଚାହୁଁଛନ୍ତି କି? ହଉ ଦେଖନ୍ତୁ, ମଜା ଆସୁନି ଭାଇଙ୍କ ଭିଡ଼ିଓ ତ ଭଲ ରେସ୍ପନ୍ସ ଦଉଛ, ଭିଉ ଭଲ, ମଜା ଆସୁଛି ତାଙ୍କ ଭିଡ଼ିଓ। ମୋ ଭିଡ଼ିଓ କଣ ଭାଇ କଣ ଦେଖିବା ଟିକେ ମୋଠୁ ଅଧିକ ସୁନ୍ଦର ନା କଣ? ଓହ, ଭାଇଙ୍କ ଭିଡ଼ିଓ ପରା ଗୋଟେ ସୁନ୍ଦରୀ ବେବି ଅଛି, ସେଇଥିପାଇଁ ତାଙ୍କ ପରା ଭିଉ ପ୍ରବଳ ମେଚା ମତା କେତେ ନବୁ ନେ। ଆଉ ଗୋଟେ କଥା ଶୁଣନ୍ତୁ, ଆମକୁ ଗୋଟେ ଫାଷ୍ଟଫୁଡ୍ ଦୋକାନ ଇନଭାଇଟ୍ ଆସିଥିଲା, ସେ ଭାଇ ଆମକୁ ବହୁତ ରିକ୍ୱେଷ୍ଟ ଡାକିଥିଲେ, ଆଉ ସେଥିପାଇଁ ଆମେ ଟାଇମ୍ ବାହାର କରିକି ଭାଇ ମୁଁ ଭାଉଜ ମିଶିକି ଯାଇଥିଲେ, ଆଉ ସେ ବିଷୟରେ ଗୋଟେ ଭିଡ଼ିଓ ଟିକେ ବନଉଥିଲେ। ଆଉ ଇଏ କାଙ୍ଗାଳିଆକୁ ଡାକି ନଥିଲା ବୋଲି ଇଏ କଣଟା କହିଛି ଶୁଣନ୍ତୁ। ଆଜି ବିକାଳ ମାନେ 4 ବେଳକୁ ଆମକୁ ଇନଭାଇଟ୍ ହେଇଛି ସାହାଡ଼ା, ଯୋଉମାନେ ଫେମସ୍ ଫାଷ୍ଟଫୁଡ୍ ଦୋକାନ, ଆମକୁ ଇନଭାଇଟ୍ ହେଇଛି ବିଜୁ, ମତେ ଆଉ ଆମ ଅଞ୍ଜଳିକୁ, 3 ଭାଇ ପ୍ଲିଜ ଭାଇ ପ୍ଲିଜ ମୋତେ ଗୋଟେ ସାଙ୍ଗ ନେଇକି, ମାନେ ଭାଇ ଚିକେନଟା ଆଣିଲୁ ଖାଇଲୁ ରୋଷେଇ ଦେଖିଲେ ନା ଇଏ ଏମିତି ଜଳୁଛି। ହଉ ଛାଡ, ମୁଁ ଚାଉମିନ ଖାଇକି ଆସେ। ଓହୋ, ପୁରା ପେଟ ପୁରା ଖାଇକି ଆସିଲି ରେ। କଣ ବେ ଏମିତି ଚାହୁଁଛୁ କେନେ? କଣ ଖାଇବ କି? ଗୋଟେ କାମ କରିବୁ। କଣ ହେଲା? କାମ କରିବୁ? କଣ କାମ କରିବୁ ରେ ଛୁଆ? କଣ ଜାଣିଛ, ତମେ ଯୋଉ ଖାଇକି ଆଇବ ହଗିଲା ବେଳେ ପାଣି ଜିଉଆ ଯାଇ ତ ମର, ହଗିଲା ବେଳେ ପାଣି ଜିଉଆ ଯାଇ ତ ମର। ଗୋଟେ କଥା ଆସୁ, ତୁ ପାଣି ଯୋଗେଇବୁ କଣ ପାଇଁ? ଆମ ଦୁଇ ଭାଇ ଗୋଟେ ଛୁଞ୍ଚେଇ ଦେବୁ, ଆଉ 5 ଟଙ୍କା କରି 10 ଟଙ୍କା ନେବୁ। କଣ ଏମିତି ଭାକୁର ମାଛ ଭଳି ମୋ କରୁଛୁ କଣ ପାଇଁ? 20 ଟଙ୍କା ନେବୁ ଯା। ମୋ ଜୀବନରେ ଯା ହଉ କି ନ ହଉ, କିନ୍ତୁ ଖାଇବା ଆଉ ଶୋଇବାଟା ମୋ ଜିନା ଆରମ୍ଭ କରିଛି, ମାନେ ଶାନ୍ତି ହିଁ ନାହିଁ, ଶାନ୍ତି ହିଁ ନାହିଁ। କଣ ହେଲା, ତୋ ଜୀବନରେ ଶାନ୍ତି ନାହିଁ? ଆଉ ତୋ ଶାନ୍ତି କୁଆଡେ ଗଲା? ଏଇଟା କଣ ବି ମୋ ଭାଇ ଯାଇଥିଲା ଚିକେନ ଆଣିବା ପାଇଁ, ଆଉ ସେ ଚିକେନ ନେଇକି ବି ଚାଲି ଆଇଲା, କିନ୍ତୁ ତୁ ବାଳୁପୁଡ଼ି ଗୁଡ଼କୁ ଯାଇଥିଲୁ କାଇଁ କହିଲୁନି? ତୁ ଯଦି ୟାର ବାପା ମା ଭିଡିଓ ଦେଖୁଛନ୍ତି ଦୟାକରି କ୍ଷମା କରିଦେବେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଆପଣ ତାର ବାପା ମା ହିସାବରେ ଆମେ ବ୍ଲକ୍ କରୁଛେ, ସିଏ ଆମକୁ ରୋଷ୍ଟ କରିଥାନ୍ତା, ବଟ୍ ସିଏ ଆମ ମାଉସୀ କହିବାର କାରଣଟା କଣ? ମାନେ ମୋ ସାନ ମାଉସୀ ମାନେ ଗୁନୁ, ଆପଣ ଜାଣିନଥିବେ ଆଜି ଦେଖିବେ ଆପଣ ନିଜକୁ ଧନ୍ୟ ବୋଲି ଭାବନ୍ତୁ, କାହିଁକି ନା ଆପଣ ବିନା ପଇସାରେ ବହୁତ ବଡ ସେଲିବ୍ରିଟି ଦେଖିବା ପାଇଁ ଯାଉଛନ୍ତି। ଆଉ ସେଲିବ୍ରିଟି କିଏ ଜାଣିଛନ୍ତି? ଆମର ରାଜୁ ଭାଇଙ୍କ ମାଉସୀ। ଯେମିତି ସିଏ ଆମ ବନ୍ଧୁବର୍ଗକୁ ଅପମାନ କଲା, ସେମିତି ମୁଁ ଆପଣଙ୍କୁ ଅପମାନ କଲି, ଏଥିରେ କିଛି ପାସଲାଇନ୍ ଦୁଶ୍ମନୀ ନାହିଁ। ନିଜ ପୁଅକୁ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଦିନେ ଏଇ ପୁଅ ପାଇଁ ଆପଣମାନେ ଜେଲରେ ଥିବେ। ଯେମିତିକି ସିଏ ଏବେ ନାବାଳକ, ତା ମାଇଣ୍ଡ ମେଚର ହେଇନି, କୋଉ କଥାଟା ଠିକ କୋଉ କଥାଟା ଭୁଲ ସେ ଏବେ ଜାଣିପାରୁନି, ଆପଣମାନେ ତା ବାପା ମା ହିସାବରେ ଟିକେ ବୁଝେଇବା ଦରକାର। ୟା ପରେ ସିଏ କୌଣସି ଭିଡ଼ିଓ ପକେଇବ ଆମ ଉପରେ, ଆମେ କିଛି ଶୁଣିବୁନୁ, ସିଧା ପୋଲିସରେ ଏଫଆଇଆର ଦେବୁ। ଓକେ ସରି, ମୁଁ ଏବେ ଟିକେ ବୁଝିବାଲାଙ୍କୁ ପଳେଇ ଯାଇଥିଲି, କିନ୍ତୁ ଏବେ ଚାଲନ୍ତୁ ରୋଷ୍ଟ ଆଡ଼କୁ ଯିବା। ମୋ ଭାଇ ଚିକେନ ଆଣିଦେଇଥିଲା, ଆଉ ଆଣିଥିଲା ବି, ଆଉ ତାପରେ ଆମେ ସମସ୍ତେ ଖାଇଲେ, ଆଉ ଇଏ କାଳେ ଲୁବନ ସହି ନବାରି କଣ କହୁଛି ଦେଖ। ମାନେ ଭାଇ ଚିକେନଟା ଆଣିଲୁ ଖାଇଲୁ ରୋଷେଇ କଲୁ ସବୁ ଦେଖିଲୁ, ଆମେ କାଇଁ ଦେଲୁନି? ଖାଇଲୁ ନିଜେ ସଳା ଖାଇଦେବୁ। ହଉ ଭାଇ ତୁ ଆସିବୁ, ଆମ ଚିକେନ ଯୋଉ ଗାଣ୍ଡିଟା ସେଇଟା ଆମ ଗୋଡ଼ିଆ ପାଖରେ ପଡ଼ିଛି, ସେଇଠି ପଡ଼ୁଛି, ତୁ ଆସିଲେ ଖାଇଦେବୁ। ହଉ ଛାଡ଼, ଆଜିର ଭିଡ଼ିଓ ମୁଁ ଆଉ ବେଶୀ ବଡ଼ କରିବାକୁ ଚାହୁଁନି, ମୁଁ ବାସ୍ ୟାକୁ ତାର ଭୁଲ ବୁଝେଇବା ପାଇଁ ଆସିଥିଲି। ଯଦି ସେ ଭାଇ ଆମର ଭିଡ଼ିଓ ଦେଖୁଛନ୍ତି, ଯେ ତାକୁ ମୋର ଗୋଟିଏ କ୍ୱେଶ୍ଚନ, ଯେ ଆମର ଭୁଲ କେଉଁଠି ଥିଲା? ତୋମାନେ ଏମିତି କାହିଁକି ହଉଛ? ସମସ୍ତେ ତ ଯେମିତି ବ୍ଲକ୍ କରୁଛି, ଆମେ ବି ସେମିତି ବ୍ଲକ୍ କରୁଛୁ, ତ ତୋମାନଙ୍କ ପ୍ରୋବ୍ଲେମ୍ କ'ଣ? ମୁଁ ତ କିଛି ଜାଣିପାରୁନି, ମୁଁ ତୋ ବିଷୟରେ ଜାଣିଛି, ତୁ ଆମ ଓଡ଼ିଶା ସଂସ୍କାର ନା ପୁରା ବାହାରେ, ଏତେ କଟି ପିଲାଟା ହେଇକି ଏତେ ଖତରନାକ ମାଇଣ୍ଡ, ଆପଣ ଏତେ ପର୍ଯ୍ୟନ୍ତ ଇଏ ଅସଲି ମୁଖାଟା ଦେଖିନାହାନ୍ତି। ଇଏ ହଉଛି ଭୁବନେଶ୍ୱର ମୁଣ୍ଡାର ଶିଷ୍ୟ, ଆଉ ଶିଷ୍ୟ ହେଇକି ଗୁରୁ କେମିତି ରୋଷ୍ଟ ମାରୁଛି ଚାଲନ୍ତୁ ଦେଖିବା। ଭଲ ଚାହାନ୍ତି ମୋର, ସେଇମାନେ ହିଁ ମୋ ମ୍ୟାରେଜ୍ରେ ଇନଭାଇଟେଡ୍ ହେବେ, ଆଉ ସେଇମାନେ ହିଁ କେବଳ ମୋ ମ୍ୟାରେଜ୍ରେ ରହିବେ, ଆଉ ଏକ୍ସଟ୍ରା ପର୍ସନ୍ ଚାହେଁ। ଆଉ ସମସ୍ତେ ସୋସିଆଲ୍ ମିଡ଼ିଆରେ ଦେଖିବେ, ଡେଫିନେଟ୍ଲି। ଆଉ ଯେଉଁ ମୋର କେବଳ ଗୋଟେ ରିକ୍ୱେଷ୍ଟ, ସୋସିଆଲ୍ ମିଡ଼ିଆରେ ଦେଖିବ ଦେଖିବ, ମୋତେ ତମ ଚତୁର୍ଥୀ ରାତ୍ରିରେ ଦେଖିବ, ମୋତେ ତମ ଚତୁର୍ଥୀ ରାତ୍ରିରେ ଦେଖିବ, ଦେଖିବା ପାଇଁ ଭାରି ଇଚ୍ଛା ମୋର। ଦେଖିଲେ ୟାର ଦେଖିବାକୁ କେତେ ଇଚ୍ଛା, ୟାକୁ ଦେଖି ଆପଣ ଜାଣିପାରୁଛୁ ଇଏ କେତେ ବଡ଼ ଡେଷ୍ଟ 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 ଫ୍ୟାମିଲିର ପିଲା। ଇଏ ଭିଡ଼ିଓ ବ୍ୟାକ୍ଗ୍ରାଉଣ୍ଡ୍ରେ ଜଣାପଡ଼ୁଛି ଇଏ ଗୋଟେ ବହୁତ ଧନୀ ଘରର ପିଲା, ବଟ୍ ଖାଲି ପଇସା ହେଲେ ଧନୀ କୁହାଯାଇନି, ମନକୁ ବି ଧନୀ କରିବାକୁ ପଡ଼େ। ତୁ ଏତେ କଟି ପିଲାଟା, ଭାଉଜ ନାର କଣ କଣ କହୁଛୁ? ତୋ ଭାଉଜକୁ ତୁ ଏମିତି ନଜର ଦେଖୁ କି? ଗୋଟେ ଭାଉଜ ଦିଅର ସମ୍ପର୍କ କୌଣସି ଭାଇ ଭଉଣୀଠୁ କମ୍ ନୁହେଁ, କିନ୍ତୁ ଏଇମାନଙ୍କ କିଛି ଲଫଙ୍ଗା ପାଇଁ ସାରା ସମାଜ ଖରାପ। ମୋତେ ଡାଉଟ୍ ଲାଗୁଛି, ୟା ଘର ପାଖରେ ଗୋଟେ ହେଲେ ତ ଭାଉଜ ଥିବ, କିମ୍ବା ସାଙ୍ଗର ଯିଏ ସେମାନଙ୍କୁ ବି ସେ ସେଇ ନଜରରେ ଦେଖେ? ଛି ତୁ
यार घर पाख लोक आर गाँ लोक को मोर एत रिक्वेस्ट कि ये पिला देखिकी रुहतु नपण भाउज पर लास्ट में ये कहूँ तू जो मुंडार शिष्य तू ताक रोस्ट कलु कथार अच्छी मनुष्य जो पत्र खाए सही पत्र छिप पकाए छी शुण भाई तो माइंड मैच रही कौटा ठीक कौटा भूल तू जान पारुनु तो सब छाड़ दे तो भल कौन निज पाखर जहाँ टैलेंट अच्छी सहीटा देखा या ता ना रे किसी खराब कथा कहना प्लीज ओके शेष तो माइंड फ्रेश करने ओनली तो गोटे गीत गाऊ जा जमुना जीवा को मते हेची मोना की होड़े हम तो गुड़े गुड़े तू कुछ गिन जमुना को हां कोना हम जमुना जीवा ना गाइस हम जमुना जाऊ छे जमुना जीवा जी जमुना जीवा गाइस हम आज के जमुना रे पहुंचे छे की होड़े जमुना रे पानी के शुद्ध पानी दी मु पी दी छाऊ छी हो छाड़ो जमुना जल तो मते मिलित गोला जमुना जल तो मते मिली गोला।